ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଅଛି ବିନା ପିଆଜ ରସୁଣରେ ବୁଟ ଡାଲି ଘାଣ୍ଟ କେମିତି ସହଜରେ ଆଉ ବହୁତ କମ୍ ଟାଇମ୍ରେ ହେଇପାରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଟମାଟୋକୁ ଏମିତି କାଟିକି ରଖିଦେଇଥିଲି। ତାପରେ ବୁଟ ଡାଲି ଆଉ ଆଳୁକୁ ହୁଇସିଲ୍ ଦେଇ ମାରିଦେଇଥିଲି। ତାପରେ ଏବେ ସବୁ ପରିବାକୁ ନେଇକି ଭାଜିଥିଲି। ପରିବା ଭିତରେ ମୋର ଥିଲା କଦଳୀ, ବାଇଗଣ, ପୋଟଳ, ଗାଜର, କଖାରୁ। ଆପଣ ଆପଣଙ୍କ ଅନୁସାରେ ପରିବା ନେଇପାରନ୍ତି। ମୁଁ ଏମିତି ପରିବାକୁ ନେଇକି ଭାଜିଥିଲି ରିଫାଇନ୍ ତେଲରେ, ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ରେସିପି ଏଇଟା। ତାପରେ ଏଇସବୁ ଭାଜିକି ମୁଁ ସାଇଡ଼୍ କରିଦେଇଥିଲି। ଆପଣଙ୍କୁ ବେଶୀ ଭାଜିବେନି, ଜଷ୍ଟ ଟିକେ ସାଲୋ ଫ୍ରାଏ ହେବ। ଏବେ ଆମର ବୁଟ ଡାଲି ଆଳୁ ସିଝି ଯାଇଥିଲା, ଦେଖିଦିଅନ୍ତୁ ଏଇଭଳି ଭାବରେ। ବୁଟ ଡାଲିକୁ ବେଶୀ ସିଝିବାର ନାହିଁ କି ବେଶୀ ବେଶୀ ସିଝିବନି, ଯେମିତି ଟିକେ ଗୋଟେ ଗୋଟେ ଦାନା ରହୁଥିବ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ଏଇଭଳି ମିଶ୍ରଣ ମୁଁ ସବୁବେଳେ ଦିଏ: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ, ଗୋଲମରିଚ ଆଉ ଏଥିରେ ଅଲଗା ଆଉ ଗୋଟେ ମସଲା ପଡ଼ିଥିଲା, ଏଟା କି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସବଜି ମସଲା। ଆକୁ ମୁଁ ମିଶ୍ରଣ କରି ରଖିଦେଇଥିଲି, ଯେଉଁଟାକି ମୋର ଫ୍ରାଏ କଲା ପରେ ବିଲାତି ଆଉ ଅଦା ତାକୁ ଆଡ଼୍ କରିବି। ଦେଖନ୍ତୁ, ଏବେ ଭଜାଟା ହେଇଯାଇଛି, ତାକୁ ବାହାରକୁ ବାହାର କରିଦେଇଥିଲି। ଦେଖନ୍ତୁ, ବହୁତ କମ୍ ତେଲରେ ଗୋଟେ ଦୁଇଟା ଚାମଚ ତେଲ ମୁଁ ରିଫାଇନ୍ ତେଲ ନେଇଛି। ତା ଦେହରେ ତେଜପତ୍ର ପକାଇକି ସେ ବିଲାତିକୁ ଯେଉଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବିଲାତି ଅଦା ବି ଦେଇପାରିବେ। ମୁଁ ଏଠି ଫ୍ରାଏ କରିଥିଲି। ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ଦିଏ, ଆଜି କିନ୍ତୁ ମୁଁ ବିଲାତିକୁ କଟିଂ କରିକି ଦେଇଥିଲି। ଦେଖନ୍ତୁ, ଏପରି ଭାବରେ ବିଲାତିକୁ ଆପଣ ମିଶିବା ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ତାପରେ ସବୁ ହେଇଗଲା ପରେ ଯେଉଁ ମିଶ୍ରଣଟା ମୁଁ ରଖିଥିଲି ଗୁଣ୍ଡ ମସଲାର, ତାକୁ ଆଡ଼୍ କରିବେ। ବହୁତ କମ୍ ତେଲରେ ବି ରୋଷେଇ ହେଇପାରେ, କିଛି ଅସୁବିଧା ନାହିଁ। କମ୍ ତେଲରେ ରୋଷେଇ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜିକାଲି ଯାହା ଚାଲିଛି, ତେଲରେ ବେଶୀ ଦେହ ଖରାପ ହେଉଛି। ତେଣୁକରି କମ୍ ତେଲ ୟୁଜ୍ କରନ୍ତୁ ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ବି। ଏପରି ଭାବରେ ମୁଁ ଲୋ ଫ୍ଲେମ୍ ଦେଇକି ମସଲାକୁ କଷିଥିଲି। ବେଶୀ କଷିବା ଦରକାର ନାହିଁ। ଅଦା ରସୁଣ ପେଷ୍ଟ କି ପିଆଜ ଦେଇଥିଲେ ବେଶୀ କଷିବାକୁ ପଡ଼ିଥାନ୍ତା। ଏ ଯେହେତୁ ମସଲା ଗୁଣ୍ଡ, ଟିକେ ଜଷ୍ଟ ଟିକେ ତେଲ ଉପରକୁ ବାହାରିବା ପର୍ଯ୍ୟନ୍ତ ଟିକେ କଷିବେ ଲୋ ଫ୍ଲେମ୍ ଦେଇକି। ତାପରେ ଯେତିକ ପରିବା ମୁଁ ଭାଜିଥିଲି, ତାକୁ ଆଡ଼୍ କରିଦେଇଥିଲି। କଦଳୀଟାକୁ ମୁଁ ଲାଷ୍ଟରେ ରଖିଥିଲି, ଯେହେତୁ କଦଳୀଟା ବେଶୀ ସିଝିଯିବ, ସେଥିପାଇଁ ଲାଷ୍ଟରେ ମୁଁ ତାକୁ ମସଲା ସହିତ ପକାଇ ଦେଇଥିଲି ଡାଇରେକ୍ଟ। ତାପରେ ୟାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ରଖିଥିଲି। ସିଝିଗଲା ପରେ ବୁଟ ଡାଲି ଆଉ ଆଳୁକୁ ମିକ୍ସ କରିଦେଇଥିଲି। ଆଳୁକୁ କାଟି ଦେଇଥିଲି ଆଉ ବୁଟ ଡାଲି ଆଳୁକୁ ମିକ୍ସ କରିଦେଇଥିଲି। ବର୍ତ୍ତମାନ ଆମର ବୁଟ ଡାଲି ଘାଣ୍ଟ ବନିଯାଇଛି। ଆପଣମାନେ ଏମିତି କରନ୍ତୁ, ରୁଟି ସହିତ ବହୁତ ବଢ଼ିଆ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।